from there. ମୁଁ ତତେ ମୋ ଆଖ୍ୟାଗୁରୁ ଦୂରେଇ ଦେବାକୁ ଚାହୁଁନି, ଏ ଘରୁ ବାହାରି ଯିବା ପାଇଁ କହୁନି। ଆଜି ବାପ ଝିଅର ସମ୍ପର୍କ ଭିତରେ ସନ୍ଦେହର ପାହାଡ଼, କାଲି ସକାଳୁ ପ୍ରଜା କୋର୍ଟ ବସିବ। ନିଷ୍ପତ୍ତିଟା ମୁଁ ତୋ ହାତରେ ଛାଡ଼ି ଦଉଛି। ଯେତିକି ଜାଣିଛି, ମଣିଷ ଡରିଗଲେ ହାରିଯାଏ। ଏ ସମାଜ ଗୋଟେ ମେଣ୍ଢା ଛୁଆ, ତମେ ତାକୁ ଡରିଲେ ସିଏ ତମକୁ ଡରେଇବ। ଗୋଟେ ବାଡ଼ି ଧରି ଦୌଡ଼ି ଯାଅ, ଦେଖିବ ସିଏ ଭୟରେ ପଳେଇବ। ମୋ ମନ, ମୋ ହୃଦୟ, ମୋ ଚାରିପାଖରେ ଥିବା ମଣିଷମାନେ ପ୍ରତ୍ୟେକଟି ମୁହୂର୍ତ୍ତରେ ମୋତେ ଡରେଇ ଚାଲିଛନ୍ତି। ମୁଁ ଦିନକୁ ଦିନ ଅସହାୟ ହେଇ ପଡ଼ୁଛି, ଅସହାୟ ହେଇ ପଡ଼ୁଛି। ମୁଁ ସାଧନା, ଗୋଟେ କଥା କହିବି, ରଖିବୁ। କ'ଣ? ସବୁଠୁ ଭଲ ହବ ତୁ ଆମ ଘରକୁ ପଳେଇ ଯା। ସଙ୍ଗୀତା, ଏ ମା ସାଧନା, ମୁଁ ତ ଦୁଃଖ ଦେଖି ସହି ପାରୁନି ରେ। ନିଷ୍ଠୁର ଜଗନ୍ନାଥ ତୋ ଭାଗ୍ୟରେ ଏତେ ଦୁଃଖ ଲେଖିଛି ଯେ ଯେତେ ପୃଷ୍ଠା ଲେଉଟେଇଲେ ସେ ଦୁଃଖ ସରୁନି। ଏତେ ଦୁଃଖ ସହିବା ଅପେକ୍ଷା ବରଂ ସବୁଠୁ ଭଲ ହବ ତୁ ତମ ଘରକୁ ପଳେଇ ଯା। ସାଧନା, ଭାବିଥିଲେ ଗୋଟାଏ ଘରେ ଗୋଟାଏ ଛାତ ତଳେ ଆମେ ଖୁସିରେ ରହିବା, ଯେତେବେଳେ ଈଶ୍ୱର ଚାହିଁଲେନି ଆମେ କ'ଣ କରିବା? ତତେ ହାତ ଜଡ଼ୁଥିଲ ସାଧନା, ତୁ ଆମ ଘରକୁ ପଳେଇ ଯା। ସଙ୍ଗୀତା, ସଙ୍ଗୀତା ଠିକ କହିଛି ରେ ମା। କାହିଁକି ମାୟା ଲଗେଇ ନିଜକୁ ନିଜେ ଜାଳୁଛୁ? ନା ନିଜେ ଶାନ୍ତିରେ ରହିପାରୁଛୁ, ନା ଅମକୁ ଶାନ୍ତିରେ ରହିବାକୁ ଦଉଛୁ। କାଲି ସକାଳୁ ପ୍ରଜା କୋର୍ଟ ବସିବ। କିଛି ଗୋଟେ ଅଘଟଣ ଘଟିବା ପୂର୍ବରୁ ମୁଁ ଏ ଘର ଛାଡ଼ି ପଳେଇ ଯିବି। ଦାଦା ଚାଲିଗଲେ ମୁଁ ବି ତାଙ୍କ ସାଙ୍ଗରେ ଚାଲିଯିବି। ମୋ ଭୁଲ ପାଇଁ ତମେମାନେ କାହିଁକି ଏ ଘର ଛାଡ଼ି ପଳେଇବ? ବରଂ ମୋ ଭୁଲ ପାଇଁ ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି। ଚାଲିଛି ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି। ଏ ସଙ୍ଗୀତା, ଯିବା ଆଗରୁ ଗୋଟେ କଥା କହିବି, ମୋ କଥା ରଖିବୁ। କ'ଣ? ତୁ ତୁ ବାପାଙ୍କ କଥା ବୁଝୁଥିବୁ। ବାପାଙ୍କର ଡାଇବେଟିସ ଅଛି, ତାଙ୍କୁ ଠିକ ଟାଇମରେ ମେଡିସିନ ଖାଇବାକୁ ଦବୁ। ସବୁବେଳେ ଗୋଟାଏ କଥା ମନେ ରଖିଥିବୁ, ଇଏ ତୋ ବାପା ନୁହନ୍ତି, ଇଏ ହଉଛନ୍ତି ତୋ ପୁଅ, ଆଉ ତୁ ହଉଛୁ ତାଙ୍କ ମା। ଭିତରେ କେତେ ମାୟା ଲଗେଇ ଦେଲୁ, ଯିବା ପୂର୍ବରୁ ତୁ ମୋତେ କିଛି ମାଗିବୁନି। କ'ଣ ମାଗିବି ମୁଁ? ଜଣେ ନାରୀର ସର୍ବସ୍ୱ ହଉଛି ତା ଶଙ୍ଖା ଆଉ ସିନ୍ଦୁର। ଆଜି ସିଏ ଯେତେବେଳେ ମୋ ପାଖରୁ ଦୂରେଇ ଗଲା, ଏ ଧନରତ୍ନ ମୋର ଆଉ କ'ଣ ହବ? କିନ୍ତୁ ବାପା, ସେ ବାହାଘରୁ ଗୋଟେ ଜିନିଷ ମାଗିବି, ମୋତେ ଦବ, ମୋତେ ମୋତେ ଗୋପୀର ଫଟୋଟା ଦେଇପାରିବ? ସେ ଫଟୋକୁ ନେଇ ମୁଁ ମୋ ହୃଦୟରେ ସାଇତି ରଖିବି, ମୋ ମନ ମନ୍ଦିରରେ ମୁଁ ତାକୁ ପୂଜା କରିବି। ବାପା, ମୋତେ ଗୋପୀର ଫଟୋଟା ଦିଅ। ଦିଅ ବାପା, ମୋତେ ଗୋପୀର ଫଟୋଟା ଦିଅ। ମୁଁ ତମକୁ କାଲି ମୋତେ ଏ ଭିକ ମାଗୁଛି, ମୋତେ ଦିଅ ବାପା, ମୋତେ ଗୋପୀର ଫଟୋଟା ଦିଅ।
विचार रे